ଦେଖୁଛି ପରାମର୍ଶ, ଯେଉଁ ପରାମର୍ଶରେ ତାଙ୍କ ସହିତ ପରାମର୍ଶ ସବୁବେଳେ କହିଛି। ସେଦିନ ଆପଣ ଆସିଲେ, କହିଲେ ଯେ ଆପଣ କ'ଣ ନିଷ୍ପତ୍ତି ନେବେ। ସେଦିନ ଆପଣମାନେ କହିଥିଲେ କେଉଁ ଦଳରେ ହଠାତ୍ ଯାଇ ମିଶିବି ବୋଲି ମନା କରିଥିଲେ। କାହିଁକି ଏପର୍ଯ୍ୟନ୍ତ ଆମ ଦଳର ଆମ ନେତୃତ୍ୱ ନ କହିଛନ୍ତି କୌଣସି କଥା? ବହୁ ନେତୃତ୍ୱ ବହୁତ ଭଲ ପାଇବା ଅଛନ୍ତି। ସମସ୍ତଙ୍କୁ ବସେଇ ସାରି ଆଲୋଚନା କଲା ପରେ ତାପରେ ସେ ନିଷ୍ପତ୍ତି ନିଆହେବା କଥା ମଧ୍ୟ ରହିଛି। ଯଦି ରାଜନୀତି କରିବାର ଅଛି ମଧ୍ୟ, ଯାହା ଯେଉଁ ଲୋକଙ୍କ ପାଇଁ ସ୍ୱାଧୀନ ବିଧାୟକ, ଯେଉଁ ଲୋକଙ୍କ ପାଇଁ ଆଜି ଏପର୍ଯ୍ୟନ୍ତ ରାଜନୀତିରେ ଅଛି, ଜନସାଧାରଣଙ୍କ ପାଇଁ, ସେମାନଙ୍କ ନିଷ୍ପତ୍ତି ମୋର ସବୁଠୁ ବଡ଼ ନିଷ୍ପତ୍ତି। ଯାହା ସେମାନେ ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତିରେ କାର୍ଯ୍ୟ। ଯେହେତୁ ଆପଣ ଦଳ ପାଇଁ ଏତେ ବର୍ଷ ଧରିକି କାମ କରିଛନ୍ତି ଆଉ ତାର ପରିଣାମ ମ୍ୟାଡ଼ାମ, ଆପଣଙ୍କୁ କେବଳ ଦଳରୁ ଆପଣଙ୍କୁ suspend ଆଜି କରାଗଲା। କହୁଛି, ଯେହେତୁ ନୀତିବାନ ଲୋକ, ଦଳ ପାଇଁ ପରିଶ୍ରମ କରେ। ଦଳ ସବୁବେଳେ ଅତ୍ୟାଚାର କରି କରି ଆସେ ଏବଂ ଅତ୍ୟାଚାରର ଥରେ ସସ୍ପେଣ୍ଡ କରିଥିଲେ, ପୁଣି ବହିଷ୍କାର। ତ ତାର ମାନେ ପ୍ରତିଫଳନ ଦେଖିବାକୁ ମିଳିବ କି ସମର୍ଥନରେ ରାଜ୍ୟସଭା? ଦେଖୁଛି କୋଉ ଦଳ ଏଇଟା। ଆପଣଙ୍କୁ ଯାହା କହୁଛି ଠିକ କଥା କହୁଛି। ସୌଭିକକି ଆଘାତ ଦେଇଛି କଥାଟା, ବହୁତ ଆଘାତ ଦେଇଛି କଥାଟା, ବହୁତ ଆଘାତ ଦେଇଛି। ଜେଲ୍ ଫେରନ୍ତା ଯେଉଁ କହିଦେଲେ 48 ବିଧାୟକ, 42 ବିଧାୟକଙ୍କ ସମ୍ମୁଖରେ ଏବଂ କାଚ ଭାଙ୍ଗିବା କଥା କହିଛନ୍ତି, କିନ୍ତୁ ସେ କଥାଟା ତାକୁ ଭାରି ସକ୍ ହେଇଛି। ଲିଡର ଆଜି ପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲେନି। ସବୁବେଳେ ପ୍ୟାରୀମୋହନ ମହାପାତ୍ର ମଧ୍ୟ ଭୟ କରି ରହିଲେ ନାଇଁ, ଏଇ ଯେଉଁ କାଚ ଭାଙ୍ଗିବା କଥାରେ ବହୁତ ଥର ବୁଝେଇଛନ୍ତି, ତ ତଥାପି ସେଥିପାଇଁ ବୁଝିନାହାନ୍ତି। ସେଇ ଦଳକୁ ସମର୍ଥନ ଦବା ପାଇଁ ଟିକେ ଚିନ୍ତା କରିବେ, ଭାବିବେ? ହଁ, ନିଶ୍ଚିତ ଦେବେ କି ଭାବରେ। ନାହିଁ କି କଣ? ହଁ, ନିଶ୍ଚିତ ଭାବରେ ତାକୁ ଆଲୋଚନା କରି ସେ ନିଷ୍ପତ୍ତି ନିଆଯିବ।